କାଇ ବାଟ କର କଣ କହିବେ ଏଟା କଣ ଭାଇ ଏଟାକୁ ଆମ ଭାଷାରେ କହିବେ ପ୍ରାଡି ହେଲେ ଆମେ ଜାଣିନୁ ଏଟା କଣ କି ଆମେ ଜାଣିନୁ ଗାଇସ୍ ହେଲେ ସକାଳ ସକାଳ ଜାଡା ବୋଇବା ପାଇଁ ଯାଉ। ହାଇ ଗାଇସ୍ ସମସ୍ତ ସକାଳ ଆମେ ଆଜି ସକାଳ ସକାଳ ପାଇଛୁ ଏଟା କଣ ଭାଇ ଜାଣିବୁ ନାହିଁ କାଇ ବାଟ କର କଣ କହିବେ ଏଟା କଣ ଭାଇ ଏଟାକୁ ଆମ ଭାଷାରେ କହିବେ ପ୍ରାଡି ହେଲେ ଆମେ ଜାଣିନୁ ଏଟା କଣ କି ଆମେ ଜାଣିନୁ ଗାଇସ୍ ହେଲେ ସକାଳ ସକାଳ ଜାଡା ବୋଇବା ପାଇଁ ଯାଉଥିଲୁ ଯେ ଏଟା ଦିଶିଲା ଆଉ କଣ କରିବୁ କଣ କରୁ ଆଗରୁ କେତେ ବାଟ ଇଏ ତ ଏଟା ହଉଛି ଉଡେଇ ନେଇଛି ଦେଖନ୍ତୁ ଗାଇସ୍ ଗାଇସ୍ ସବୁ ପିଲାମାନେ ଡରୁଥିଲେ ମୁଁ ଯାଇକି ଆଣି ଯାଇଛି ମୁଁ ଯାଇକି ଆଣି ଯାଇଛି ଭାଇ ମୁଁ ତୁଇ ବଡ ହିରୋ ଭାଇ ଦେଖିପାରୁଥିବେ ଦେଖିପାରୁଥିବେ ଏଟା ପୋକ ଯାକ ଅଛି ଆଉ କଣ ଅଛି ପୋକ ଯାକ ଅଛି ନା ନାଇଁ ଏଟା ଦେଖେଇଦିଅ ନାହିଁ ନାହିଁ ପୋକ ଯାକ ମରି ନାହିଁ ଯାଇଛନ୍ତି ଗାଇସ୍ ସବୁ ସବୁ ମରି ଯାଇଛି ଗାଇସ୍ ନହେଲେ କାହିଁକି ନା କେତେ ବେଶୀ ଦିନ ହେଇଯାଇଛି ବେଶୀ ଦିନ ହେଇଛି ତାଙ୍କ ମା ଯାକ ବି ଛାଡିକି ପଳେଇଛନ୍ତି ଆଉ ସେମିତି କି ଛୁଆ ଯାକ ଅଛନ୍ତି ତାଙ୍କେ ଯେତେ ବଞ୍ଚିଛନ୍ତି ସେତେ ପଳେଇ ଗଲେ ଆଉ ଯେତିକି ମରିଛନ୍ତି ସେତିକି ଥିଲେ ଦେଖନ୍ତୁ ଏଟା ହଉଛି ଆକୁ ଏଟା ହଉଛି ପୁତ୍ର ଇଟା ଗାଇସ୍ ପୁଡେ କରି ଖାଇବେ ଯଦି ମାଛି ଯାକ ଥିଲେ ହେଲେ ନାଇଁ କାଉ କଣ କରବା ଚାଲ ଚାଲ ତ ଗାଇସ୍ ଆମେ ଯାଉଥିଲୁ ଝାଡା ତ ଯାଉଥିଲୁ ଏଇଟା ଦେଖିଲୁ ଆମେ ତ ଅଛି ବୋଲିକି ଗଲୁ ଯେ ନାଇଁ କା ସବୁ ହେଇଯାଇଛି ଉଡେଇ ଦେଇଛି ତ କଣ କହିବୁ ଭାଇ କଣ ଭାଇ ଏଇ ବିଷୟରେ କଣ କହିବୁ ଫିଙ୍ଗି ଦିଅ ଗାଇସ୍ ଏଟା ଫିଙ୍ଗି ଦେବା ଆଉ ରଖବାଟା କିଛିଟା ହଁ କଣ କହିଲେ ଆମର ତ ଆଜି ବେଶୀ ଲେଟ୍ ହେଇଗଲା ଆଉ ଆଜି କେତେଟା ହେଲା ଆମେ କେତେଟା ଉଠିଲୁ ଆଜି ତ କୁଡ ହେଲା ନାଇଁ ଗାଇସ୍ ବାପରେ 8:23 ହେଇଛି ଗାଇସ୍ ସେତେବେଳକୁ ଟିକେ ଆଉଛୁ ଏବେ ଏବେ ଯାଇ ପହଞ୍ଚିନୁ ଆଉ ନାଳକୁ ଆଉ କଣ କରିବୁ ଏ ବାମ୍ବେ ଜଲ୍ଦି ଆ ମା ତ ଗାଇସ୍ ଦେଖିପାରୁଥିବେ ଆମେ ପୁଣି ତୋରେ ଆଜି ନୂଆ ଭିଡିଓରେ ସାମିଲ ହେଇଛୁ 2 ଜଣ ବେଶୀ ଦିନ ପରେ ଦେଖା ହେଲୁ ଇଏ ଯାଉଥିଲା କୁଆଡେ ମୁଁ ଯାଉଥିଲି କୁଆଡେ ମୁଁ ଯାଉଥିଲି ସିଆଡେ ଇଏ ଯାଉଥିଲେ ଇଆଡେ କଣ କରିବା ଗାଇସ୍ ଏମିତି ତ କାମ ଟାଇମରେ ଅଲଗା ହେବାକୁ ପଡବ ନା ଆଉ ନହେଲେ दिल्ली पाखे पाखे टिले विजर गाइस दोस्त खत्म हो जाती है ऐसे पास पास रहने से हेलो गाइस आपण माने सब केमते अछंती कमेंट बॉक्स रे कहबो काहे कि ना हमर वीडियो जा कहबे बोलो करी देखो न बदे काहे कि ना हमको टाइम टिके मिलु नाही गाइस सेति पर में बोलो न हमर वीडियो त आपण माने के देखो मु तो जानची तमे देखु न अरे सिमती दरकार पड़ले कौन है रे तो गाइस हमें पहुंची नबे जाई एबे जाऊ चली चली आ हम सहित आउ जने संग जुड़ी हला ये बहुत लाज हेबो माने बहुत डेंसर से लुचि लुचि वीडियो जाको बनेबो ये काली गाइस काली मरण हेतिला सियाड़ा में जाउतलो लागी सिए वीडियो बनेबार लागितला गाइस डाकला पाई तमे जो रे मु पोरे आइ बिसिमती कहला गाइस रागबु नाइ क्या किमती लोक कहउछु गाइस सिए बेसी ये कुडी हो नाइ जे कुडी छाड़ दे वीडियो जाको देखबो कहले मोबाइल धरनी गाइस देखेतांती आउ भी कोन कहले सिए सिंगल डांस भयंकर ब्रांड मारबा लोक ब्रांड डांस ऋतिक रोशन किंतु जाउ देखुचंती गाइस ये होची हीरो हम गार हीरो तो हमें सब जीरो आपण माने भी चाहउचंती कहले ताके टिके कहि दियो हमें कमेंट बॉक्स रे भी को हमें ता वीडियो पटे देबोला लिंक पटे देबो हमें तापर तमे देखबो आ तार डांस बा मानिबा को पड़बो टुकी जाको सब लाइन लागि चंती गाइस मोरो तोर कोन हैला तोर माने नाही ओती जे कोन गाइस मो नाही की भाबितली जे मुझे नहीं गाइस लास्ट को देखला टुकी काटी गाइस क्रिस्टियन कॉल भी कहउची हेले मु हेबी कहउची गाइस क्रिस्टियन कॉल किमती होउचंती काले मु तो भाबुती अरे मोर तो मुचाई कि मो क्रिस्टियन धर्म कॉलेज किमती भाबुती गाइस टुकी धर्म कॉलेज गाइस बिजार को बोले नो हेबा भी गाइस बिजार लागी टुकी बोलती हेला करे बसिना हेले जे टुकी करता पाउती कांटा लाभ गाइस जिमती कॉलेज किमती होउचंती हम तो एते बड़ बड़ पाई जाई पारनु की ताको पाई हिंदू पारनु गाइस जिमती हेले भी मु आ पता करबा चाहते कोन कहले जे क्रिस्टियन की गाइस ताको केबे भी एमती हिंदू करे रखो नै काई ना से एमती पूजा करबा मांग सब केबे काई नथि बोना बाप आ से पत्रे जदी तमे भी तापते क्रिस्टियन का कहले हे जो मन नै जदी ताको हिंदू करे रखो कहले से लास्ट को पाकिस्तान बने गाइस पाकिस्तान तापर काई कि ना नले तम घर सब पटेबे तापर तांग से ना कि जो गुटे मजी गरे जुलुकी बकन गाइस से पाई पाप गाइस बाबर के क्या से पाई बाबर गाइस से पाई
ମାନେ କଣ ମାନେ ଯିଏ ତାଙ୍କ ଇଚ୍ଛା ସେଟା ତମର ଯୋଉ ଇଚ୍ଛା ସେଟା କରନ୍ତୁ କାହାକୁ ବାଧ୍ୟ କରନ୍ତୁ ନାହିଁ ଯାହାକୁ କଣ ପସନ୍ଦ ସେଟା ଅଛି ହଁ ନାକି ତମେ ନିଜେ ପଚାରିବ ତମେ ଆମ ଧର୍ମ ଖାଇବ ନା ମୁଁ ତମ ଧର୍ମ ଖାଇବି ଯଦି ତୋ ଇଚ୍ଛା ନାହିଁ ତାହେଲେ ତୁ ନାଇଁ କହିବ ତାର ଇଚ୍ଛା ନାହିଁ ସେ ନାଇଁ କହିବ ଯାହାର ଇଚ୍ଛା ଆଇବ ଏତିକି ତ ଆଉ ରିକ୍ୱେଷ୍ଟ ନାହିଁ କାହିଁକି ଆମକୁ ବୋଲେ ଦୁଇ ଜଣଙ୍କ ପସନ୍ଦ ମୁଁ ବି କହିବା କଥା ହଉଛି ଏ ଜଣେ ଝିଅକୁ ଭଲ ପାଉଛି ତ ଭଲ ପାଉଛି ପୁଣି ସେ କହୁଛି ଯେ ମୁଁ ଖ୍ରୀଷ୍ଟିଆନ ହେଲି ତୁ ଯଦି ଖ୍ରୀଷ୍ଟିଆନ ବୋଲି ଯଦି ତାର ଇଚ୍ଛା ନାହିଁ ଛାଡ଼ି ଦେଉ ତୋତେ ନାଇଁ କି হয় ମୁଁ ବି ମାନିବି ଲାଗି ତ ଗାଇସ୍ ଆମେ ପହଞ୍ଚି ଗଲୁ ଆମର ଆମର ନାଇଁ ସବୁ ଏଟା ଶୁଖି ଯାଇଛି ଶୁଖି ଯାଇଛି ପାଣି ସବୁ ଶୁଖି ଯାଇଛି ସବୁ ଶୁଖି ଲାଜ ଯାଇଛି, ଲାଗେ ଲାଜ ଲାଗୁଛି ଆମକୁ କଣ ପାଣି ବି ମିଳୁନାହିଁ କହିବାକୁ ଲାଷ୍ଟକୁ ଆଜି ବ୍ରିଜ କୁ ପଳେଇ ଆଇଛୁ ଗାଇସ୍ ତ ଏଇଟା ଗାଇସ୍ ଗୋଟେ ଆମେ ଆଉ ଗୋଟେ ବ୍ରିଜ ନାଳ ପଳେଇ ଆମର ଆସିଛୁ ଆଉ ତିନିଟା ଗୋଟେ ନାଳ ଗାଇସ୍ ତିନିଟା ନାଳ କଣ କିନ୍ତୁ କରିବୁ ନାଳ ଯାକ ସବୁ ଶୁଖି ଯାଉଛି ତ ଏବେ କ୍ରମଶ ଆସି ଯାଉଛି କେତେ ସମୟ ପରେ ଆସିବ କେତେ ଆମର ମାସ ପରେ ଆସିଯିବ କ୍ରିୟାକର୍ମ ସବୁ ସରିକି ଏକା ସରିକି ଯିବୁ ଏକା ଯିବୁ ଗାଇସ୍ guys। କଣ କରିବୁ ପାଣି ସବୁ ଶୁଖି ଗଲା ହେଲେ କଣ କରବା ତ ଆମ ଗାଁରେ ତ ପାଣି ଟିକେ ଅଭାବ ହଁ ମାନେ କଣ କରିବୁ କାହିଁକି ନାଇଁ ନା କି ସବୁ ଏମିତି କି ଶୁଖି ଗଲା ଆଉ ବିଲ ଯାକର ବି ପାଣି ନାହିଁ ଗାଇସ୍ ସେମିତି ଦେଖିଲେ ଧାନ ବୁଣିବା ଲୋକ ଗାଣ୍ଡି ମରୁଥିଲୁ ସିଟି ଥିଲା ଗାଇସ୍ ଏବେ ସେଠି ସରିଗଲା ବୋଲେ ପାଣି ଶୁଖି ନଥିଲା ହଁ। ଏବେ ଟିକେ ଟିକେ ଶୁଖି ଶୁଖି ଯାଉଛି ବେଶୀ ଶୀତ ହଉଛି ସେଟା ବିଜାର ଗାଇସ୍ ଶୀତ ପାଇଁ ଶୁଖୁଛି କହିକି ଜାଣୁନୁ ଖରା ପାଇଁ ଶୁଖୁଛି କହିକି ଜାଣୁନୁ ଜାଣୁନ ତ ଗାଇସ୍ ଆଉ କଣ କହିବେ ତ ଆମେ ପହଞ୍ଚି ଯାଇଛୁ ନିତ୍ୟକ୍ରମ କରିବା ପାଇଁ ତ ଆପଣମାନେ ତ ସରେଇଥିବେ କିନ୍ତୁ ଆମେ ବହୁତ ଲେଟ୍ରେ ଆସିଛୁ ମାନେ କାହିଁକି ନା ଟାଇମ ବହୁତ ହେଇଗଲା ଟାଇମ୍ ବହୁତ ହେଇଗଲା ଆଉ ବି ଆମର ପାଣି ଦେଖିବାକୁ ଗଲେ ଟିକେ ଅଛି ଗାଇସ୍ ମାନେ ପାଣି ଦେଖୁଛନ୍ତି ତ ଏତିକି ଟିକେ ପାଣିରେ ଆମେ ନିତ୍ୟକ୍ରମ ସରେଇ ଦେବୁ ଆଉ ଯିବୁ ଆଉ ସେଟା ପାଇଁ ବ୍ରଶ ଯାକ ଆଣୁନୁ ଗାଇସ୍ କାହିଁକି ନା କାହିଁକି ହବା ନା ଆମର ଇଏରା ଦେଶୀ ଚୁମକେଇଲେ ବ୍ରଶ ଅଛି ଏଇଟା ଦେଶୀ ବ୍ରଶ ଦେଶୀ ଆମେ ବ୍ରଶ ଦେଶୀ ବ୍ରଶ ଏଇଟା ସବୁ ଫ୍ରି ଗାଇସ୍ ଗୋଟେ ଗଛ ପାଖରେ ଯିବ ଭାଙ୍ଗି ଦେବ କାଟି ଚୁବେଇ ଦେବ ତାପରେ ଇଟା କାମ ଜି ପହଡା କରିବ ଜିକି ଦେବ ସରଲା ଗାଇସ୍ ତ ସି କୋଲଗେଟ ଗୋଟେ ବ୍ରଶ ଗୋଟେ ସି ଜୀବଜିକା ଗୋଟେ ଆଣବା ଦରକାର ନାହିଁ ଆମର ଗାଁରେ ଏତିକି ଗୋଟେ ହେଲେ ଦେଖନ୍ତୁ ଦେଖନ୍ତୁ ଭଲ ପୁରା ଯାଇଛି ଚିକ ତ ଚିକ ଏମିତି ଗାଇସ୍ ବ୍ରଶ ବି ଯିଏ କରୁଛନ୍ତି ତାଙ୍କର ଦେଖବ ନା ଏଇ ବାବୁ ଇଆଡା ଆସ vamos Tonino ଆରେ vamos to vamos soy ତ ଗାଇସ୍ ये ବ୍ରଶ କିଣିଛି ସିନା କିଛି ନାହିଁ ବ୍ରଶ କିଣିବା ଲୋକ ଏମିତି ଏମିତି କାଟି ଚୋବେଇବା ଲୋକ ଏମିତି ସେଥିପାଇଁ ଆପଣ ମାନେ ବ୍ରଶ କିଣନ୍ତୁ ନାହିଁ ଯେତିକି ଗାଉଁଲି ଅଞ୍ଚଳରେ ଅଛନ୍ତି ତ ଆମର କାଟି ପରି ନିହାତି ଦେଶୀ କରନ୍ତୁ କାଟି କାଟି ଚୁବାନ୍ତୁ ଦେଶୀ କାଟି କାହିଁକି ନା ଏଇଟା ହଉଛି ସବୁଠୁ ବେଷ୍ଟ ଭଲ ମେଡିସିନ ଜିନିଷ ନାହିଁ ଗାଇସ୍ ଏଇଟା ନାଇଁ guys, କି ମାଟିର ବାହାରିଛି ଆମେ ଏଇଟା ରହୁଛୁ ନାଇଁ କି ବହୁତ medicine। ଦେଖା ହେବ ନେକ୍ସଟ ଭିଡିଓରେ ନିଶ୍ଚୟ ଆପଣ ମାନେ ନିହାତି Bye। ଆମ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ପ୍ଲିଜ ବାଏ।